ଏହି ସାମ୍ଭାଦିକ ସମ୍ମିଳନୀରେ ମାଧ୍ୟମରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆମର ଚାରୋଟି ନାର୍ଯ୍ୟ ଦାବି ଉପରେ ଆଜି ଆମର କାର୍ଯ୍ୟକ୍ରମ ଜାରି ରହିଛି ପ୍ରଥମ ଦାବି ସରକାର ଦୁମୁହାଁ ନୀତି କରି ସିଓଆର୍ ସାର୍ଟିଫିକ୍ ମେକାନିସିନ୍ ସିଓଆର୍ ତବାରେ ପାତ୍ର ଅନ୍ତ ନୀତି ଅବଲମ୍ଭନ କରିଛନ୍ତି ଯେଉଁ ନିୟମକୁ ଆଧାର କରି ପ୍ରାୟ ଚାରି ହଜାର ସ୍କୁଲକୁ ସିଓଆର୍ ଦିଆଯାଇଛି ସେହି ନିୟମ ରାତି ରାତି ବଦଳି ଯାଇଛି ଏବଂ ଖୋର୍ଦ୍ଧାର ପ୍ରାୟ ଦୁଇଶହ ସ୍କୁଲ ଏବଂ ଅନ୍ୟାନ୍ୟ ଜିଲ୍ଲାର ପଚାଶ ସ୍କୁଲକୁ ସିଓଆର୍ ଦିଆଯାଇ ନାହିଁ তার কিন্তু তা তদন্ত সাপেক্ষ এবং কাহকি কাহ মাধ্যমে এটা বন্ধ করুআর যেহেতু গোটি ষাণ্ড বাই অথম টোটিফাইভ পারসে যে গরিব পিল শিক্ষা দিয়ে যাচ্ছি সে শিক্ষা দে কমপ্লে করতে চাবিকাটি সে আমি দৌকে কো স্কুল আমি গ্রহণ করছু কিন্তু তার রিমভরসেন কে দেব রিমরসেন দেব টাউট অবলম্বন করুন ঠিক ভাবে দেয় ବିଭିନ୍ନ ଜିଲ୍ଲାରେ ଦେଉଛନ୍ତି ପ୍ରାୟ ସିକ୍ସଟି ପରସେଣ୍ଟ ରିମ୍ବର୍ସମେଣ୍ଟ ହେଉନାହିଁ ଓଡ଼ିଶା ଭିତରେ ତାକୁ ତୁରନ୍ତ ଠିକ୍ ସମୟରେ ରିମ୍ବର୍ସମେଣ୍ଟ ଦିଆଯାଉ ଆମ ଗୋଟେ ଦ୍ୱିତୀୟ ଦାବି ଯଦି ଏହି ପିଲାମାନେ ସରକାରଙ୍କ ପିଲା ରାଜ୍ୟର ପିଲା ତେଣୁ ଏ ପିଲାଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ ଦେବାରେ ସରକାର ଟାଳୁଟିତ ଅବଲମ୍ଭନ କରୁଛନ୍ତି କାହିଁକି ବାରମ୍ଭାର ଦାବି ସତ୍ତ୍ୱେ ମାଗଣା ପାଠ୍ୟପୁସ୍ତକ ଯେଉଁଟା ସରକାର ସମସ୍ତଙ୍କୁ ପ୍ରଦାନ କରୁଛନ୍ତି ପ୍ରାଇଭେଟ୍ ସ୍କୁଲ ଘରୋଇ ବିଧବା ପିଲାଙ୍କୁ ଦେଉନାହାନ୍ତି ତେଣୁ ତାକୁ ତୁରନ୍ତ ଦେବା ପାଇଁ ବ୍ଲକ ଲେବୁଲ୍ରେ ଡିଷ୍ଟ୍ରିକ୍ଟ ଲେବୁଲ୍ରେ କାଉଣ୍ଟର ଯେଉଁ ଅଛି ସେହି ଲେବୁଲ୍ରେ ଏଇଟା ଦିଆଯାଉ ନଚେତ୍ ହଇରାଣ ହରକତ ଏହି ପିଲା କିଏ କୁଆଡ଼େ ବୁଲିବେ ଚତୁର୍ଥ ଏହି ଘରୋଇ ବିଦ୍ୟାଳୟରେ କାମ କରୁଥିବା ହଜାର ହଜାର ଶିକ୍ଷକ ଶିକ୍ଷୟତ୍ରୀ ପନ୍ଦର ବର୍ଷ କୋଡ଼ିଏ ବର୍ଷ କାମ କରି ତାଙ୍କ ଜୀବନଟା ଏଇଠି ମାଟି କରିଦେଉଛନ୍ତି କ'ଣ ପାଇଁ ଗୋଟିଏ ଉଚ୍ଚ ଗୁଣାତ୍ମକ ଶିକ୍ଷା ଯେଉଁଟା ଘରୋଇ ବିଦ୍ୟାଳୟ ପ୍ରଦାନ କରୁଛି ତା ପାଇଁ ଜୀବନକୁ ଉତ୍ସର୍ଗିତ କରିଛନ୍ତି ସରକାର ମାଦ୍ରାସା ଭଳି ଅନ୍ୟ ସଂସ୍ଥାକୁ କିଛି ରେମୁନେସନ୍ ଦେବା ସମୟରେ ଏ ଘରୋଇ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟତ୍ରୀ ପାଇଁ କିଛି ରେମୁନେସନ୍ ଗ୍ରାଣ୍ଟି ନେଡ୍ କିଛି ପ୍ରଦାନ କରୁ ସେଇଟା ଆମର ଚତୁର୍ଥ ଦାବି ଯଦି ଚାରୋଟି ଦାବି ଆମର ସଫଳ ନ ହେଲା যদি কি সরকার নসললে বারমার আলোচনা চালিয়েছে নচালে তাহলে আমি একুশ তারিখ দিন প্রত্যেক ধর্মঘট স্বরূপ সারা রাজ্যের স্কুল প্রাইভেট ঘরো বিদ্যালয় বন্ধ রহব ডাক দিয়া এবং বন্ধ হচ্ছে এবং একুশ তিখঠার লোয়ার ঠারে আমি ধারণা বিক্ষোভ সমাবেশ আয়োজন করছু এবং করবু আন্দোলন জারি সমাধান নহলা পর্যন্ত